ଆଜିର କବିତାଟି ହେଉଛି ଅଧୁରା ପ୍ରେମର କାହାଣୀ। ତ କବିତାଟି ହେଲା, କେଉଁଠାରୁ ଆସିଥିଲୁ, କେଉଁଠିକୁ ଗଲୁ, ମୋ ହୃଦୟକୁ ଭାଙ୍ଗି ଖଣ୍ଡ ଖଣ୍ଡ କରିଗଲୁ। ଭାବିଥିଲି ତୁମେ ସାଥୀ ହେବ, ଜୀବନ ସାରା ହାତ ଧରି ଚାଲିବ, ମାତ୍ର ତୁମେ ତ ଏକ ଅଲିଭା ଦାଗ ଦେଇଗଲ। ଜୀବନର ପ୍ରତିଟି ପାହାଚରେ ତୁମର ସ୍ମୃତି, ପ୍ରତିଟି ନିଶ୍ୱାସରେ ତୁମର ଅଭାବର ଅନୁଭୂତି। ହସି ହସି କହିଥିଲୁ ପ୍ରେମର କଥା, ଆଜି କାନ୍ଦି କାନ୍ଦି ସହି ହେଉନି ତାର ସେହି ବ୍ୟଥା। ଶପଥ ତ ଦେଇଗଲ ତୁମେ, ଜୀବନ ସାରା କେବଳ କାନ୍ଦିବି ମୁଁ। ଆଖିରୁ ଲୁହ ଝରୁଛି, କିନ୍ତୁ ମନରୁ କଥା ସରୁନି। କି ଅପରାଧ ଥିଲା ମୋର, ତାହା ବି ତ ମୁଁ ଜାଣିନି। ଜୀବନ ଏକ ଖାଲି ପୃଷ୍ଠା ପରି, ଯେଉଁଠି କେବଳ ଦୁଃଖର କାହାଣୀ। ଯେତେ ଲେଖିଲେ ବି କାଗଜ ସରେନି, ଯେତେ କାନ୍ଦିଲେ ବି ଆଖିରୁ ଲୁହ ଶୁଖେନି। ଫୁଲ ବଗିଚାରୁ ବାଛିଥିଲି ତୁମକୁ, ଭାବିଥିଲି ତୁମେ ସବୁଠୁ ସୁନ୍ଦର। କିନ୍ତୁ ଫୁଲର କଣ୍ଟା ଠାରୁ ବେଶୀ ତୋ ପ୍ରେମ ମୋତେ ଗଭୀର ଘା ଦେଲା। ଆଜି ତୁମେ ନାହିଁ, ତୁମର ପ୍ରେମ ବି ନାହିଁ, କେବଳ ରହିଛି ସେହି ଘା ଯାହାକୁ ମୁଁ ସାଉଁଟୁଛି। ପ୍ରତାରଣାର ସେହି ଛଳନା, ପ୍ରେମର ସେହି କଳା। ମୁଁ କାନ୍ଦୁଛି, କିନ୍ତୁ ମୋତେ କେହି ବୁଝିପାରୁନାହାନ୍ତି। ମୁଁ ଚୁପ୍ ରହିଛି, କିନ୍ତୁ ମୋ ମନ ଭିତରେ କଳହ। ଏକ ଅଧୁରା ପ୍ରେମର କାହାଣୀ, ଯାହା ମୋ ହୃଦୟରେ ଲୁଚି ରହିଛି। ବାଛିଥିଲି ଯାହାକୁ ମୁଁ ଲକ୍ଷେ ଫୁଲ ମଧ୍ୟରୁ, ସେ ତ କଣ୍ଟାରୁ ବି ବେଶୀ ଗଭୀର ଘା ଦେଇଗଲା। ଯେଉଁ ହୃଦୟରେ ଦିନେ ପ୍ରେମର ଫୁଲ ଫୁଟିଥିଲା, ଆଜି ସେଇଠି କେବଳ ଦୁଃଖର କଣ୍ଟା ବିଞ୍ଚି ହୋଇ ରହିଗଲା।